ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ସୌମ୍ୟାଶ୍ରୀ ଏକ୍ସପ୍ରେସର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଏବେ ପାର୍ବଣ ଓଷା ଚାଲିଛି ଆଉ ଇଏ ହେଉଛି ଜଗତସିଂହପୁର ବାଲିଆ ଗୋପୀନାଥପୁରର ମା ଦୁର୍ଗାଙ୍କ ପୀଠ। ଏବେ ମାଙ୍କ ଅଷ୍ଟମୀ ପୂଜା ଚାଲିଛି ଆଉ ତାଙ୍କ ବଳି ପକା ସମୟ ବି ହେଇସାରିଛି। ସେଥିପାଇଁ କେତେ ଭକ୍ତଗଣ ଆସିଛନ୍ତି ସବୁ ମାଙ୍କ ଦର୍ଶନ ପାଇଁକି, ଦେଖନ୍ତୁ। ଦଶହରା ଏଠି 5 ଦିନ ପାଳନ ହୁଏ ଆଉ ବହୁତ ଧୁମଧାମରେ ପାଳନ କରନ୍ତି। ବହୁତ ଲୋକ ଆସନ୍ତି ଆଉ ଚାରିପଟେ ବି ଦେଖନ୍ତୁ ଦୋକାନ ପଡ଼ିଛି, କେତେ ଲୋକ ହେଇଛନ୍ତି। ଯେହେତୁ ଏବେ ବଳି ପଡ଼ିବା ଟାଇମ୍ ହେଇଯାଇଛି, ସେଥିପାଇଁ କି ତାଙ୍କର ଭୋଗ ଥାଳି ଆଉ ପଣାହାଣ୍ଡି ବି ଆସିଲାଣି, ଦେଖନ୍ତୁ। ବଳି ପକେଇଲା ବେଳେ ବହୁତ ବଢ଼ିଆ ଲାଗେ ଦେଖିବା ପାଇଁ କି ବହୁତ। ଦେଖନ୍ତୁ, ଇଏ ହେଉଛି ମାଙ୍କ ପାଖରେ ବଳି ପଡ଼େ ପାଣି କଖାରୁ ଆଉ ଏଠି ବୁଢ଼ା କାକୁଡ଼ି। ଇଏ ହେଉଛି ମାଙ୍କ ପାଖରେ ବଳି ପଡ଼େ ଆଉ ବହୁତ ବଢ଼ିଆ ଲାଗେ ଦେଖିବା ପାଇଁ କି ଆଉ ବହୁତ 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 ମଜା ବି ଲାଗେ। ଦେଖନ୍ତୁ, ପଣାହାଣ୍ଡି ଆସିସାରିଛି, ଭୋଗ ଥାଳି ବି ଆସିସାରିଛି। ଏବେ ମାଙ୍କ ବଳି ପକା ଟାଇମ୍ ହେଇଯାଇଛି, ସେଥିପାଇଁ କି ମାଙ୍କ ଆଗ ସାମ୍ନାରେ ବଳି ପଡ଼େ। ଓଳାଓଳି ହେଇକି ପତ୍ର ଏବେ ପକାଉଛନ୍ତି ବଳି ପଡ଼ିବ ବୋଲିକି। ବହୁତ ବଢ଼ିଆ ଲାଗେ ଠାକୁରଙ୍କ ପାଖରେ ବଳି ପଡ଼ିଲେ, ଦେଖିବା ପାଇଁ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଏବେ ବଳି ଖଞ୍ଜା ସରିଯାଇଛି ଆଉ ଅଧା ବଳି ବି ଖଞ୍ଜା ହେଉଛି। ଦେଖନ୍ତୁ, ଚାରିପଟ ଯାକ ଲୋକ ଖଞ୍ଜିକି ଠିଆ ହେଇଯାଇଛନ୍ତି ସାଇଜ୍ରେ, କାରଣ ବଳି ପଡ଼ିଲା ବେଳେ କେହି ସାମ୍ନାକୁ ଆସନ୍ତିନି ତ, ସେଥିପାଇଁ କି ଚାରିକଡ଼ ଯାକ ଠିଆ ହେଇଛନ୍ତି ଦେଖିବା ପାଇଁକି ବଳି। ଆଉ ଲୋକମାନେ ବି ଘଣ୍ଟ ଆଉ ବାଜା ସବୁ ଧରିକି ଠିଆ ହେଇଛନ୍ତି। ବଳି ପଡ଼ିଲା ବେଳେ ବାଜା ବଜେଇବେ, ଘଣ୍ଟ ବାଜିବ, ସେଥିପାଇଁ ସମସ୍ତେ ଜଗିକି ଠିଆ ହେଇଗଲେଣି। ଦେଖନ୍ତୁ, ବଳି ଖଞ୍ଜା ସରିଯାଇଛି, ଏପଟେ ମାଆଙ୍କ ପୂଜା ବି ଆରମ୍ଭ ହେଇସାରିଛି। ଆଉ ମାଆଙ୍କ ଆଗରେ ଗୋଟେ ବଳି ଥୁଆ ହେଇଛି, ସେଇଟା ହେଉଛି ମାଆଙ୍କ ବଳି, ସେଥିପାଇଁ ସେଇଟା ଆଗେ ବଳି ପଡ଼ିବ। ତାଙ୍କରି ସାମ୍ନାରେ ଥୁଆ ହେବ, ବଳି ପଡ଼ିବ ତ, ସେଥିପାଇଁ ଏବେ ମାଆଙ୍କ ପାଖରେ ସେ ବଳିଟା ଥୁଆ ହେଇଛି, ଦେଖନ୍ତୁ। ଆଉ ଇଏ ହେଉଛି ଭୋଗ ଥାଳି ତାଙ୍କର ଆସିଥିଲା। ଏଥିରେ ଭୋଗ ଥାଳି, ଭୋଗ ଗଡ଼ୁ, ଛୋଟ ଛୋଟ ଗଡ଼ୁ ଆସେ ଭୋଗ। ଦେଖନ୍ତୁ, ନନା ଖଣ୍ଡା ଧରିଛନ୍ତି, ଏଇ ଖଣ୍ଡାରେ ହିଁ ଏ ଭାଇ ଆମର ବଳି ପକାନ୍ତି। ଏବେ ଯେଉଁ ବଳି ଖଞ୍ଜା ହେଇଛି, ଏବେ ସେଥିରେ ନନା ପାଣି ଛିଞ୍ଚିବେ ଆଉ ସିନ୍ଦୁର ଚନ୍ଦନ ଲଗେଇବେ। ଦେଖନ୍ତୁ, ନନା ଗଲେ ଏବେ ଚନ୍ଦନ ସିନ୍ଦୁର ଲଗେଇଦେବେ ବଳି ଦିହରେ। ଆମର ଏଠି ପାଣି କଖାରୁ ବଳି ପଡ଼େ। ଦେଖନ୍ତୁ, ଚନ୍ଦନ ସିନ୍ଦୁର ଲଗା ସରିଛି ଆଉ ଯେଉଁ ଭାଇ ବଳି ପକାଇବେ ତାଙ୍କ ମୁଣ୍ଡରେ ବି ଚନ୍ଦନ ସିନ୍ଦୁର ଲଗା ହୁଏ ଆଉ ତାଙ୍କ ବେକରେ ମାଳ ପଡ଼େ, କାରଣ ଯେତେବେଳେ ସିଏ ବଳି ପକାନ୍ତି ତାଙ୍କ ଦେହରେ ଠାକୁର ତାଙ୍କ ଆଶୀର୍ବାଦ ଥାଏ। ସେଥିପାଇଁ ତାଙ୍କକୁ ନନା ସିନ୍ଦୁର ଚନ୍ଦନ ଆଉ ଫୁଲମାଳ ପିନ୍ଧେଇ ଦିଅନ୍ତି। ଦେଖନ୍ତୁ, ଏବେ ବଳି ପକା ଟାଇମ୍ ହେଇଯାଇଛି ଆଉ ମାଆଙ୍କ ଆଗରେ ଗୋଟେ ବଳି ଦେଖୁଥିବେ ଆପଣମାନେ। ଏ ବଳିଟି ଗଲା ଆଗେ, ତାଙ୍କ ସାମ୍ନାରେ ଥୁଆ ହବ ଏଇଟା। ଆଉ ନନା ବି ଖଣ୍ଡା ଧରିକି ଗଲେଣି ତାଙ୍କ ପଛରେ। ଦେଖନ୍ତୁ, ଯେଉଁ ଭାଇ ବଳି ପକାଇବେ ସିଏ ଆଗେ ଠାକୁରଙ୍କର ଆଶୀର୍ବାଦ ନେଉଛନ୍ତି, ତାଙ୍କ ଆଗରେ ପୁରା ଶୋଇକି ଦଣ୍ଡବତ କରୁଛନ୍ତି। ଏବେ ଭକ୍ତମାନେ ହୁଳହୁଳି, ହରିବୋଲ ସମସ୍ତେ ପକାଉଛନ୍ତି। ବହୁତ ବଢ଼ିଆ ଲାଗେ ବଳି ପକାଇଲା ବେଳେ ଦେଖିବା ପାଇଁକି। ଦେଖନ୍ତୁ, ପୂଜା ହେଲା ବେଳେ, ବଳି ପଡ଼ିଲା ବେଳେ ଠାକୁରଙ୍କ କବାଟ ବନ୍ଦ ହେଇଯାଏ। ଏବେ ନନା କବାଟ ବନ୍ଦ କରିଦେଉଛନ୍ତି ତାଙ୍କ ଦ୍ୱାର। ଦେଖନ୍ତୁ, ବଳି ପକା ଟାଇମ୍ ହେଇଯାଇଛି ଆଉ ମାଆଙ୍କ ଆଳତି ଆରମ୍ଭ ହୋଇଛି। ଏପଟେ ବି ବଳି ପକା ଆରମ୍ଭ ହୋଇଯାଇଛି। ଦେଖନ୍ତୁ କେମିତି ବଳି ପଡ଼ୁଛି, ବହୁତ ବଢ଼ିଆ ଲାଗେ ଦେଖିବା ପାଇଁକି। ଆପଣମାନେ ବି କେବେ ଜଗତସିଂହପୁର ଆସନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ ଆଉ ତାଙ୍କ ବଳି ପକା ବି ଦେଖନ୍ତୁ। ଦେଖିବେ ବହୁତ ବଢ଼ିଆ ଲାଗିବ ଆଉ ଏଠି ବହୁତ ମଜାମସ୍ତି ବି ହୁଏ। ଦେଖନ୍ତୁ, ଏବେ ମାଆଙ୍କ ଆଳତି ହେଉଛି। ଦେଖନ୍ତୁ, ବଳି ପଡ଼ି ସାରିଲାଣି ଆଉ ଭାଇ ଆମର ବଳି ପକାଇ ପଳେଇ ଆସିଲେଣି। ଏବେ ଆଳତି ମାଆଙ୍କ ପାଖରେ ହେଉଛି ଆଉ କେତେ ଲୋକମାନେ, ବହୁତ ଲୋକ ଆସିଛନ୍ତି ଦେଖିବା ପାଇଁକି। ଏବେ ଆଳତି ଦେଖୁଛନ୍ତି। ମାଆଙ୍କ ଆଳତି ପୁରା ଘଣ୍ଟାଟେ ହେବ, ସେଥିପାଇଁକି ବହୁତ ସମୟ ଲାଗେ ଆଳତି ହେବା ପାଇଁକି। ମାଆଙ୍କ ପାଖରେ ବହୁତ ସମୟ ଆଳତି ହୁଏ। ଦେଖନ୍ତୁ, ଏପଟେ ବାଜା ଆଉ କୀର୍ତ୍ତନ ବି ଚାଲିଛି। ଇଏ ହେଉଛି ମାଆଙ୍କ ବଳି। ବହୁତ ଲୋକମାନେ ପ୍ରସାଦ ଭାବରେ ବଳିକୁ ନିଅନ୍ତି ଖାଇବା। ଆପଣମାନେ ଦେଖିଲେ ମାଆଙ୍କ ପାଖରେ କେମିତି ବଳି ପଡ଼ିଲା। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟରେ ନିଶ୍ଚିତ ଜଣାଇବେ। ଏବେ ଚାଲନ୍ତୁ ଟିକେ ଗାଁ ଆଡ଼େ ବୁଲି ଆସିବା। ଦେଖନ୍ତୁ, ଇଏ ହେଉଛି ଆମ ଗାଁ ଆଉ ଦୁଇ ସାଇଡ଼୍ରେ ଦୋକାନ ପଡ଼ିଛି ଆଉ ବହୁତ ବଢ଼ିଆ ବଢ଼ିଆ ଜିନିଷ ବି ପଡ଼ିଛି। ସୋନା ଆଗେ ଆଗେ ଚାଲିଛି। ଇଏ ହେଉଛି ଆମ ମଝି ସାହି ଆଉ ମଝି ସାହିରେ ଲକ୍ଷ୍ମୀ ନାରାୟଣଙ୍କ ମେଢ଼ ହେଇଛି ଆଉ ବହୁତ ବଢ଼ିଆ ହେଇଛି ଆଉ ଭଲ ସଜା ବି ହେଇଛି। ଦେଖନ୍ତୁ, ଆପଣମାନେ ବି ଜଗତସିଂହପୁର ଆସନ୍ତୁ, ଆହୁରି 2 ଦିନ ଅଛି। ଏପଟେ ଦେଖନ୍ତୁ, ସୋଲରେ ତିଆରି ହେଇଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ବହୁତ ବଢ଼ିଆ ହେଇଛନ୍ତି। ଏଠି ବି ବହୁତ ବଢ଼ିଆ ଭାବରେ ସଜା ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ସଜା ହେଇଛି ଆଉ ବହୁତ ବଢ଼ିଆ ଭାବରେ ସୋଲରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ହେଇଛନ୍ତି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟା ଭଲ ଲାଗେ, କମେଣ୍ଟରେ ନିଶ୍ଚୟ ଜଣାଇବେ ଆଉ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଏକ ନୂଆ ବ୍ଲଗ୍ରେ ଦେଖାହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।